জগন্নাথ নমস্কাৰ মই ডক্টৰ পুষ্পাঞ্জলি আচাৰ্য আজি গোটেই নূ বিষয়েকি আছে যা আধ্যমিক সম্বন্ধীয় তাৰ না হ'ল সবুকি দিয়াৰ অৰ্থ নিজকো দি দিয় যোন তুমি আছিলচ যা পাখৰ আম কৰিব আছিল যিয়ে তুমাক এঠিকি পঠাই পৃথিৱী পৃষ্ঠকু তাই কৰৰি ক্য কৰ যা ফলৰে কি নিজৰ জীৱন ধন্য ନିଜେ ଯାହା ନିଜର ଯାହା କିଛି ଅଛି ନିଜର ଗତିବୃତ୍ତି ସମ୍ପୂର୍ଣ୍ଣ ରୂପେ ତାଙ୍କରି ଚରଣାରବିନ୍ଦରେ ନିଜକୁ ସମର୍ପଣ କରିଦିଅ ଦେଖିବ ତାଙ୍କର ଇଚ୍ଛା ଏବଂ ତୁମର ଇଚ୍ଛା ମଧ୍ୟରେ କିଛି ପ୍ରଭେଦ ରହିବନି ତେଣୁ ପ୍ରଥମେ ଦେଇଦେବା ହିଁ ଶିଖିବା ଉଚିତ ଯେତେଦିନ ପର୍ଯ୍ୟନ୍ତ ଆମେ ଦେବା ଶିଖିନେ ସେତେବେଳ ପର୍ଯ୍ୟନ୍ତ ଆମ ଭିତରେ ପାଇବାର ଆଶା ରଖିବା ବୃଥା ଆମେ ଦେଇଥିଲେ ପାଇ ଯଦି ଦେବା তাহলে নিশ্চিন্ত ভাবে আমি মিল বা আমি কিছু পাইবা। কিন্তু কি পাইবার আশা রাখা উচিত নই। দবার যে আনন্দ পাইবার তাহা আনন্দ নথ যে প্রকৃত কথা বুঝি থাকে তা জীবন সার্থক হয়ে যায় তেমন আমি চেষ্টা করা যে আমার কথার কর্মরে অনুভবরে সবুজের সেই ସଚେତାନନ୍ଦ ସଚେତାନନ୍ଦ ସ୍ୱରୂପ ପରମ ବ୍ରହ୍ମ ପରମାତ୍ମାଙ୍କ ନିକଟରେ ନିଜକୁ ନିୟୋଜିତ କରିବା ପାଇଁ ତାଙ୍କ ପାଇଁ କର୍ମ କରିବା ତାଙ୍କ ପାଇଁ ଖାଇବା ତାଙ୍କ ପାଇଁ ଅନୁଭବ କରିବା ତାଙ୍କ ହିଁ ଉପଲବ୍ଧି କରିବା ପ୍ରତ୍ୟେକ ଜୀବନର ପ୍ରତି ଗତିବୃତ୍ତିରେ ଆମେ କେବଳ ତାଙ୍କୁ ହିଁ ସ୍ମରଣ କରିବା ଆମେ ତାଙ୍କରି ପାଇଁ କାଉ ଖାଉଛେ ତାଙ୍କରି ପାଇଁ କର୍ମ କରୁଛେ ତାଙ୍କରି ପାଇଁ ଶୋଉଛେ ଯାହା କରୁଛେ ସବୁ ହେଉଛି ତାଙ୍କରି ପାଇଁ ଯେତେବେଳେ ଏଇ ଚିନ୍ତାଧାରା ଏଇ ଭାବ ଆମ ଭିତରେ ଆସିଯିବ ସେତେବେଳେ ଆତ୍ମା ଓ ପରମାତ୍ମାର ମିଳନ ଘଟିବ ତେଣୁ ଆମ ଭିତରେ ସେତିକି ଶ୍ରଦ୍ଧା ନିଷ୍ଠା ସମର୍ପଣରେ ଗଠିତ ଆମର ଅନ୍ତକରଣ ହେଇଯିବ ଅର୍ଥାତ୍ ଆମେ ସବୁବେଳେ ଅନ୍ତରାତ୍ମାର ବା ବିବେକ ଅନୁମୋଦିତ କର୍ମ କରିବା ଆମର ନିଜର ବୋଲି କିଛି ଇଚ୍ଛା ରହିବନି তে এভাবে ভাবরে আমার যদি সেটি কোণ কুণ্ঠিত ভাব আমার ভিতরে রহব যেত আমি ভগবান পাখি উপর ঠাউরিয়া আমি যাচে ভোগ নেই যাও ফুল নিয়ে যাচে ধূপ নিয়ে যাচে তার মান কিছু না যা আমি খালি উপর ଉପଚାର ଆମେ କରୁଛେ ଯାହା ବାହ୍ୟ ଉପଚାର କିନ୍ତୁ ଯେତେବେଳେ ଆମେ ଅନ୍ତରର କଥା ଶୁଣିବା ଆମେ ସବୁ ଯେତେବେଳେ ଅନ୍ତର୍ମୁଖୀ ହେବା ଆମ ଭିତରେ ଯଦି ଅନ୍ତର୍ଚେତନା ଜାଗ୍ରତ ହେବ ଚୈତ ସତ୍ତା ଜାଗ୍ରତ ହେବ ଆମର ଆତ୍ମିକ ସତ୍ତା ଯେତେବେଳେ ଉନ୍ମିଳନ ହେବ ସେତେବେଳେ ଆମ ଭିତରେ ଶ୍ରଦ୍ଧା ନିଷ୍ଠା ସମର୍ପଣରେ ଗଠିତ ଆମ ଅନ୍ତକରଣ ହେଇଯିବ ଯେତେବେଳେ ଏଇ କଥା ଆମ ଭିତରେ ସୃଷ୍ଟି ହେବ ଆମେ ଭଗବାନଙ୍କୁ ଆତ୍ମିକ ସ୍ତରରେ ଯାହା ମାଗିବା ନିଶ୍ଚିନ୍ତ ଯାହା କହିବା ଯାହା ପଚାରିବା ତା'ର ପ୍ରତ୍ୟୁତ୍ତର ଆମକୁ ମିଳିବ ଯେତେବେଳେ ଆମ ଭିତରେ ଯେତେ ଦିନ ପର୍ଯ୍ୟନ୍ତ ଆମ ଭିତରେ ସମର୍ପଣ ଭାବ ନାହିଁ ଯେତେ ଦିନ ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ଭଲ ପାଇନେ କାରଣ ଭଗବାନ ହେଲେ ପ୍ରେମର ସ୍ୱରୂପ ସେ ଆନନ୍ଦର ଗନ୍ତାହାର ସେ ଆନନ୍ଦମୟ ସେ ଚୈତନ୍ୟମୟ ସେ ସତ୍ୟମୟ ସବୁର ସ୍ୱରୂପ ସେ ତେଣୁ ଆମକୁ ଜାଣିବାର ଅଛି ଆମକୁ ବୁଝିବାର ଅଛି ଆମକୁ ବିଶ୍ୱାସ କରିବାର ଅଛି ଯେତେବେଳେ ଏଇ ଭାବ ଆମ ଭିତରେ ଆସିବ ତାହେଲେ ସବୁ ସେଇ ଶକ୍ତିମୟ ହେଇଯିବ ଏବେ ସେଇ ଶକ୍ତିମୟଙ୍କ ଠାରେ ସବୁ କିଛି ସମର୍ପଣ କରିଦେବା ଯେମିତି ଆମେ ଜାଣିଛେ ଯେତେବେଳେ ଦ୍ରୌପଦୀ ବସ୍ତ୍ରହରଣ ହେଉଥିଲେ ସେତେବେଳେ ଦୁଃଶାସନ ତାଙ୍କୁ ବସ୍ତ୍ର ହରଣ ତାଙ୍କୁ କରୁଥିଲେ ସେତେବେଳେ ଦ୍ରୌପଦୀ କ'ଣ କରୁଥିଲେ ଯେତେବେଳ ପର୍ଯ୍ୟନ୍ତ ସେ ସେଇ କୃଷ୍ଣଙ୍କୁ ଯେତେବେଳେ ପର୍ଯ୍ୟନ୍ତ ସେ ସମର୍ପଣ ଭାବ ନେଇ ଡାକିନଥିଲେ ଯେତେବେଳେ ପର୍ଯ୍ୟନ୍ତ ସେ ଅନ୍ୟମାନଙ୍କୁ ଆଶା କରୁଥିଲେ ଯେ ମୋତେ ବସ୍ତ୍ର ପ୍ରଦାନ କରିବେ ସେତେବେଳ ପର୍ଯ୍ୟନ୍ତ କୃଷ୍ଣ ତାଙ୍କୁ ବସ୍ତ୍ର ଦାନ କରୁନଥିଲେ ତେଣୁ ସେ ଯେତେବେଳେ ସେ କହିଲେ ଯେ ମୋତେ ତୁମେ ରକ୍ଷା କର ନିରାଶ୍ରୟଙ୍ଗ ମାଙ୍ଗ୍ ଜଗଦୀଶ ରକ୍ଷ ଯେତେବେଳେ ସେ ଏଇ ଭାବ ପ୍ରକାଶ କଲେ ସମ୍ପୂର୍ଣ୍ଣ ରୂପେ ତାଙ୍କ ଚରଣହାର ବିନ୍ଦରେ ନିଜକୁ ସମର୍ପଣ କରିଦେଲେ ସେତେବେଳେ ଶ୍ରୀକୃଷ୍ଣଙ୍କ ଠାରୁ କୋଟି ବସ୍ତ୍ର ତାଙ୍କ ପାଇଁ ଆସିଲା ବାରି କାହିଁ ସାରି ନାରୀ କେ ବିଚ୍ ଗିରିଧାରୀ ହେ ଆଉ କିଛି ଦେଖାଗଲାନି କେବଳ ଭଗବାନ ଆଉ ଦ୍ରୌପଦୀଙ୍କ ଭିତରେ ଯେଉଁ ଭାବର ଆଦାନ ପ୍ରଦାନ ସତକୋଟି ବସ୍ତ୍ର ତାଙ୍କ ପାଖକୁ ଆସିଲା ସେମିତି ମଧ୍ୟ ଦାଶିଆ ବାଉରୀ ଯେତେବେଳେ ନଡ଼ିଆ ପଠାଇଥିଲେ ତାଙ୍କ ଗାଁ ଲୋକ ହାତରେ କାଳିଆ ପାଖକୁ ସେତେବେଳେ ତାଙ୍କ ଭିତରେ ସେଇ ଭାବ ଥିଲା ସେ ବିଶ୍ୱାସ ଭାବ ଥିଲା ସେ ସମର୍ପଣ ଭାବ ମୁଁ ମୋ କାଳିଆ ପାଖକୁ ନଡ଼ିଆ ପଠଉଛି ନିଶ୍ଚିନ୍ତ ଭାବରେ ସେ ଗ୍ରହଣ କରିବ ତେଣୁ ଗୋଟେ ସମର୍ପଣ ଭାବର କଥା ଯେମିତି ଭକ୍ତ ସାଲବେଗ যেতিবলে আছিল পাৰিলে নে চালি চালি যেতিয়া থকি গলে সেই বসি পঢ়ি ক'লে প্ৰকৃতিৰে যদি ভগৱানক ভাল পাওঁ ত'লে ৰথ চালিবা পৰ্যন্ত ৰথ অটিকি থাতশ পচাশ কোচ চালি নপঢ়ি ভক্ত চাল বেগ সি মুছলমান কিন্তু সি আম ভগৱান কেতিয়া ভাল পাওঁ ভগৱান অপেক্ষা কৰি ৰহিলে সি চালি আচিলা দৰ্শন কলা ৰথৰে ৰথ চাল ସେମିତି ଭକ୍ତ ବଳରାମ ଦାସ ମଧ୍ୟ ସେ ବାଲିରେ ବାଲିରଥ କରି ଭଗବାନଙ୍କୁ ସ୍ଥାପନ କରିଥିଲେ ଭାବସମୁଦ୍ର ଯେଉଁ ତାଙ୍କର ଲେଖା ସେଥିରେ ଭାବରେ ସେ ଭଗବାନଙ୍କୁ ବାଲିରଥରେ ବାନ୍ଧିକି ରଖିଥିଲେ ନିଜେ ସ୍ୱୟଂ ରାଜା ଆସି ତାଙ୍କୁ ସେଠୁ ପାଟବସ୍ତ୍ର ପିନ୍ଧି ଆମନ୍ତ୍ରଣ କରି ରଥ ଉପରକୁ ନେଲା ପରେ ରଥ ଚାଲିଥିଲା ତେଣୁ ଦେଖ ସେ ତ ଭକତ ଭାବରେ ବନ୍ଧା ସେଠି ଭକ୍ତ ସେ ଭାବରେ ସେ ବାନ୍ଧିଥାନ୍ତି ଭଗବାନଙ୍କୁ ଭକ୍ତ ତେଣୁ ଏଇଠି ଦେଖାଯାଇଥାଏ ଯଦି ସମର୍ପଣ ଭାବ ଆମର ନ ଆସିବ ଆମ ଭିତରେ ଯଦି କୁଣ୍ଠିତ ଭାବ ରହିବ ଆମେ ଉପରେ ଭଗବାନଙ୍କ ନିକଟରେ ସମର୍ପଣ ଭାବ ରଖୁଥିବା ଏବଂ କିଛି ଅଂଶ ଆମର ଅସମର୍ପିତ ଥିବ ସେଇଠି ଭଗବାନ ଏବଂ ଆମ ଭିତରେ ସେ ଗୋଟିଏ ପଥର ପ୍ରାଚୀର ପରି ଠିଆ ହେବ ତେଣୁ ଯଦି ଦେବା ସମ୍ପୂର୍ଣ୍ଣ ରୂପେ ସବୁକିଛିକୁ ଭଗବାନଙ୍କ ନିକଟ ଚରଣର ବିନ୍ଦାରେ ସମର୍ପଣ କରିଦେବା ଯାହାଫଳରେ କି ଭଗବାନ ଆଉ ଭକ୍ତ ଭିତରେ କିଛି ଆଉ ପ୍ରାଚୀର ରହିବନି ପୁରା ମହାମିଳନ ସଂଗଠିତ ହେବ ଆତ୍ମା ପରମାତ୍ମା ଭିତରେ ସଂଯୋଗ ସ୍ଥାପନ ହେବ ଆମ ଭିତରେ କ'ଣ ଆମେ ଭଗବାନଙ୍କ ଠାରୁ ଚାହୁଁଛେ ଭଗବାନ ତାକୁ ନିଶ୍ଚିନ୍ତ ଭାବରେ ଆମର ପୂରଣ କରିବେ ତେଣୁ କେବେ ହେଲେ ବି ଆମ ଭିତରେ ଦୋଷ ଦୁର୍ବଳତା ରଖିବା ନାହିଁ ଆବିଳତା ରଖିବା ନାହିଁ ଯେଉଁ ଅଜ୍ଞାନତା ଆମ ଭିତରେ ଭରପୁର ରହିଛି ଆମ ମନ ପ୍ରାଣ ଶରୀର ଭିତରୁ ସେଇ ଅଜ୍ଞାନତା ବା ଯେଉଁ ସଡ଼ ରିପୁ କାମ କରୁଛନ୍ତି କାମ କ୍ରୋଧ ଲୋଭ ମୋହ ମଦ ମତ୍ସର୍ଯ୍ୟ ତାକୁ କାଢ଼ି ସେ ଅଳିଆକୁ କାଢ଼ିକି ବାହାରକୁ ଫିଙ୍ଗିଦେବା ଯାହାଫଳରେ କି ଆମ ଭିତରେ ସେ ନୂତନ ଆଲୋକର ସନ୍ଦର୍ଶନ ଜ୍ଞାନ ଆଲୋକ ଯେଉଁ ଅନ୍ଧାର ଯେଉଁ ଅଜ୍ଞାନତ ରୂପକ ଅନ୍ଧକାର ଆମ ଭିତରେ ଥିଲା ତା ଦୂରୀଭୂତ ହୋଇଯିବ ଜ୍ଞାନର ଆଲୋକ ପରିପ୍ରକାଶ ହେବ ଯାହାଫଳରେ କି ଆମେ ସେଇ ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି ହେବା ଆଉ ଦୁଃଖ ହିଁ ରହିବ ନାହିଁ ଅବସାଦ ହିଁ ରହିବ ନାହିଁ ଜରା ରୋଗ ମୃତ୍ୟୁ ବ୍ୟାଧି ବୃଦ୍ଧତ୍ୱ କିଛି ରହିବ ନାହିଁ ସେଇଠି ଅତିମାନସ ଯୋଗ ସମ୍ଭବ ହେବ ଆମେ ପୂର୍ ଜୀବନରେ ଦିବ୍ୟ ମାନବରେ ରୂପାନ୍ତରିତ ହେବା ପୂର୍ଣ୍ଣାଙ୍ଗ ମାନବରେ ଆମେ ରୂପାନ୍ତରିତ ହେବା ଆମେ ଜାଣିଛେ ଦେର୍ ଇଜ୍ ନୋ ଗ୍ରେଟର୍ ଜୟ ଦ୍ୟାନ ଟୁ ସର୍ଭ ଦି ଡିଭାଇନ୍ ଭଗବାନଙ୍କ ସେବାରେ ଯେଉଁ ଆନନ୍ଦ ମିଳେ ଯେଉଁ ସୁଖ ମିଳେ ଆଉ କେଉଁଥିରୁ ଏଇ ସୁଖ ବା ଶାନ୍ତି ବା ଖୁସି ମିଳେନି तेणु वर्क ओन्ली फर दिभन थिङ्क ओन्ली फर दिभा लिभ ओन्ली फर दिभन त निश्चिन्त भावे आपण म भाव भगवान को निकट रे समर्पित हुँ तु आपण को जीवन रे किछि दुख कि नै से जीवन रे लगे लगै मु आपण मान को अनुरोध करू छी जहा फल रे के आपण मान को जीवन सरस सुंदर मधुमय उठिबो धन्यवाद जय जगन्नाथ नमस्कार